मामा हाँ कौन छुआ ଏଇଠି ଘାସ ପଡୁଛି ଆଉ ଟିକେ କଣ କରନୁ ଭୋକ ହେଲାଣି ସକାଳୁ ଖାଇବା ଚାଲ ଚା ରୁଟି ଖାଇଦବୁ ନା ଚା ରୁଟି ଭଲ ଲାଗୁନି ଆମ ଖାଇବା ପାଇଁ ହଁ ଭଲ ଲାଗିବ ଚାଲେ ମୁଁ ରୁଟିର ଗୋଟେ ଭଲ ରେସିପି କରିଦେବି ଖାଇବୁ ହଁ ହଉ ତାହେଲେ କରିଦେ ଖାଇବା ଆଉ ହଁ ରୁଟିକି ଏମିତି ଗୋଲ କରି ଗୁଡେଇ ଦବା ଏବେ ତାକୁ ଏମିତି କାଟିଦବା ଏମିତି ଟିକ ଟିକ କରି କାଟି ଦେଇଛି ରୁଟିକି ଭୃଷଙ୍ଗ ପତ୍ର ଟମାଟୋ କ୍ୟାପ୍ସିକମ ପିଆଜ କାଟିକି ରଖିଦେଇଛି ଏଥର କରେଇରେ ରିଫାଇନ ତେଲ ଦେଇଦବା ଫୁଟଣ ପକେଇଦବା ପକେଇଦବା କ୍ୟାପ୍ସିକମ ପକେଇଦବା ଟମାଟୋ ପକେଇଦବା ତାକୁ ଗୋଳେଇଦବା ହଳଦୀ ପକେଇଦବା ଲଙ୍କା ଗୁଣ୍ଡ ପକେଇଦବା ସ୍ୱାଦ ଅନୁସାରେ ଲୁଣ ଏଥର ମସଲା ଟିକେ ଗୋଳେଇଦବା ଏଥର ଟମାଟୋ ସସ୍ ପକେଇଦବା ଏଥର ଚିଲି ସସ୍ ପକେଇଦବା କାଟିକି ରଖିଥିବା ରୁଟିକି ପକେଇଦବା ଅଳ୍ପ ପାଣି ଦେଇ ଗୋଳେଇଦବା ଏବେ ହେଇଯାଇଛି ଆମେ ତାକୁ କାଢିଦବା ବଜାରିଦବା ବୋଲେ ରୁଟିରେ ଗୋଟେ ରେସିପି ହେଇଯାଇଛି ଖା ହଉ ଦେ ଆଉ ହେଇଯାଇଛି ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି ଆଉ ଏବେ ପ୍ରସ୍ତୁତ ହେଇଯାଇଛି ଟେଷ୍ଟ କରି କହିବା କେମିତି ହେଇଛି ବହୁତ ବଢିଆ ହେଇଛି ସାଙ୍ଗମାନେ ଆଉ ସାଙ୍ଗମାନେ ଏମିତି ଭଲ ଭଲ ସୁନ୍ଦର ସୁନ୍ଦର ଭିଡିଓ ଦେଖିବା ପାଇଁ ଆଇଡିକି ସବସ୍କ୍ରାଇବ କରନ୍ତୁ।